ଏସ୍ଏସ୍ବି ଟିଜିଟି ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିବ, କେଉଁମାନେ ରିଜର୍ଭ କାଟାଗୋରୀରେ ରହିବେ, କେଉଁମାନେ ଅନରିଜର୍ଭ କାଟାଗୋରୀରେ, ରିଜର୍ଭ କାଟାଗୋରୀରେ ହେଇଥିଲେ ମଧ୍ୟ ଅନରିଜର୍ଭ କାଟାଗୋରୀରେ ସିଲେକ୍ସନ୍ ହେଇପାରିବେ, ଏ ନେଇ ବହୁତ ଗୁଡ଼ିଏ ଦ୍ୱନ୍ଦ୍ୱ ସମସ୍ତଙ୍କ ମନରେ ରହିଛି। ତେବେ ଦେଖିବା, ଏସ୍ଏସ୍ବିର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଥିଲା, ତାକୁ ଦେଖିବା, ସେଥିରେ କ'ଣ ରହିଛି। ଏଇଟା ଦେଖନ୍ତୁ, ଏସ୍ଏସ୍ବିର ଯେଉଁ ପୁରୁଣା ଆଡ଼ଭର୍ଟାଇଜମେଣ୍ଟ ଥିଲା। ଏସବୁ ତ ଯାହା ରହିବ, ସେସବୁ ପରିବର୍ତ୍ତନ ହେବନି। ଆମେ ଦେଖିବା କେବଳ ପ୍ରଥମେ ଏଠି ଗୋଟିଏ ଜିନିଷ ଦେଖିବା, ଏଜ୍। ଏଜ୍ଟା ପୂର୍ବରୁ ଥିଲା 21 ବର୍ଷ ଏବଂ ମ୍ୟାକ୍ସିମମ୍ 38 ବର୍ଷ ଥିଲା। ବର୍ତ୍ତମାନ ତ ସବୁଗୁଡ଼ିକ 42 ବର୍ଷ ରହିଛି। ପ୍ରଥମେ ଦେଖିବା, ଯଦି ଜେନେରାଲ୍ କାଟାଗୋରୀ ପାଇଁ ଯାହା ଯାହା ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, ଏଜ୍ ଲିମିଟ୍ ଅଛି, ଏକ୍ଜାମ୍ର ଫି ଅଛି, ଯଦି ସେସବୁ ଗୁଡ଼ିକ ଆପଣ ପୂରଣ କରୁଛନ୍ତି, ତାହେଲେ ଆପଣ ଅନରିଜର୍ଭ କାଟାଗୋରୀରେ ସିଲେକ୍ସନ୍ ହେବାର କୌଣସି ବାଧା ନାହିଁ। ଧରି ନିଅନ୍ତୁ, ପ୍ରଥମେ ଆମେ ଗୋଟିଏ ଆସିବା ଏଜ୍କୁ। ଧରିନିଅ, ଜେନେରାଲ୍ ପାଇଁ ଏଜ୍ ରହିଛି 21 ବର୍ଷରୁ 42 ବର୍ଷ। ଯଦି ଆପଣ କୌଣସି ବି ରିଜର୍ଭେସନ୍ ନେଉଛନ୍ତି, ଧରିନିଅ ଜଣକୁ 43 ବର୍ଷ ହେଇଛି, ସେ ଏସ୍ ସି, ଏସ୍ ଟି କିମ୍ବା ଏସ୍ଇବିସି କାଟାଗୋରୀ ବିଲଙ୍ଗସ୍ କରୁଛନ୍ତି, ତାହେଲେ ସେ ରିଜର୍ଭ କାଟାଗୋରୀରେ ସିଲେକ୍ସନ୍ ହେଇପାରିବେ ନାହିଁ। ନେକ୍ସଟକୁ ଦେଖିବା। ଧରିନିଅ, ଓଏସ୍ଟିଟି କ୍ୱାଲିଫାଇଂ ମାର୍କ ରହିଛି, ଜେନେରାଲଙ୍କ ପାଇଁ ରହିଛି 68% ମାର୍କ ଏବଂ ଏସ୍ ସି, ଏସ୍ ଟି, ଓବିସିଙ୍କ ପାଇଁ ରହିଛି 53 ମାର୍କ। ଧରି ନିଅନ୍ତୁ, ଆପଣ 68 ମାର୍କରୁ କମ୍ ମାର୍କ ରଖିଛନ୍ତି, ଏସ୍ ସି, ଏସ୍ ଟି, ଏସ୍ଇବିସିରେ କ୍ୱାଲିଫାଏ କରିଛନ୍ତି, ତେବେ ଆପଣ ମଧ୍ୟ ଜେନେରାଲ କାଟାଗୋରୀରେ ସିଲେକ୍ସନ୍ ହେଇପାରିବେ ନାହିଁ। ଏଜ୍ ଗଲା, କ୍ୱାଲିଫାଇଂ ମାର୍କ ଗଲା। ସେଇଭଳି ଅନ୍ୟାନ୍ୟ ଯାହା ବି ରହିଥିବ ସିଲେକ୍ସନ୍, ଧରି ନିଅନ୍ତୁ ଆପଣ କିଛି ବି ରିଜର୍ଭେସନ୍ କାଟାଗୋରୀର ସୁବିଧା ନେଇଛନ୍ତି, ତେବେ ଏସ୍ଏସ୍ବିର ଟିଜିଟି ହେଉ ବା କୌଣସି ବି ନିଯୁକ୍ତିରେ ଆପଣ ଜେନେରାଲ କାଟାଗୋରୀରେ ସିଲେକ୍ସନ୍ ହେଇପାରିବେନି। ହଁ, ଯଦି ପୁଣି ଏଥିରେ କିଛି ଅସୁବିଧା ମଧ୍ୟ ରହିଛି, ଯେମିତିକି ପୂର୍ବରୁ ଯେଉଁମାନେ ଏସ୍ ସି, ଏସ୍ ଟି, ଓବିସି କାଟାଗୋରୀରେ ଥିଲେ, ସେମାନଙ୍କ ପାଇଁ କ୍ୱାଲିଫାଇଂ ମାର୍କ ଥିଲା 75 ଏବଂ ୟୁଆର୍ର ଥିଲା 90% ମାର୍କ। ତେବେ ଯଦି ନିଅନ୍ତୁ, ଗୋଟେ ପିଲା ସେତେବେଳେ ଯଦି 75% ମାର୍କ ରଖିକି କ୍ୱାଲିଫାଏ କରିଛି ଏବଂ ଏସ୍ଇବିସି ବା ଏସ୍ ସି, ଏସ୍ ଟି କାଟାଗୋରୀରୁ ଏବଂ ବର୍ତ୍ତମାନ 68 ମାର୍କ ଯେହେତୁ କମାଇ ଦିଆଯାଇଛି, ଯଦି ଗଭର୍ଣ୍ଣମେଣ୍ଟ ଏଠି ପୁରା କିଛି ସେମାନଙ୍କୁ ସିଲେକ୍ସନ୍ ନ କରେ, ତାହେଲେ ଏଇ ଏସ୍ଏସ୍ବି ଟିଜିଟି ବିଭିନ୍ନ ନ୍ୟାୟିକ ପ୍ରକ୍ରିୟାର ସମ୍ମୁଖୀନ ହେବ ଏବଂ ପ୍ରକ୍ରିୟାକୁ ବିଳମ୍ବ ହେବ, ଗଭର୍ଣ୍ଣମେଣ୍ଟ ଯଦି ତାକୁ ଠିକ୍ରେ ମେନସନ୍ ନ କରେ। ନହେଲେ ଏମାନେ ମଧ୍ୟ ଏଲିଜିବୁଲ୍ ଜେନେରାଲ କାଟାଗୋରୀରେ ସିଲେକ୍ସନ୍ ହେବା ପାଇଁ, ଏସ୍ ସି, ଏସ୍ ଟି, ଏସ୍ଇବିସିର ଯିଏ ବି ହେଇଥାନ୍ତୁ। ତାପରେ ଆସିବା ଏଜୁକେସନାଲ୍ କ୍ୱାଲିଫିକେସନ୍କୁ। ଧରି ନିଅନ୍ତୁ, ଜେନେରାଲମାନଙ୍କ ପାଇଁ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ 50% ମାର୍କ ରଖିଥିବେ ଗ୍ରାଜୁଏସନ୍ରେ। ଧରିନିଅ, ଆପଣ ରିଜର୍ଭ କାଟାଗୋରୀରେ 55% ମାର୍କ ରଖିକି ବା 56% ମାର୍କ ରଖିକି ଏକ୍ଜାମ୍ ଆପ୍ଲାଏ କରିଛନ୍ତି, ତାହେଲେ ବି ଆପଣ ୟୁଆର୍ କାଟାଗୋରୀରେ ସିଲେକ୍ସନ୍ ହେଇପାରିବେ ନାହିଁ। ତେବେ ଗୋଟିଏ କଥା, ରିଜର୍ଭ କାଟାଗୋରୀର ହୁଅନ୍ତୁ, ଯଦି ଆପଣ ଅନରିଜର୍ଭ କାଟାଗୋରୀର ସମସ୍ତ କ୍ରାଇଟେରିଆକୁ ଫୁଲଫିଲ୍ କରିଛନ୍ତି, ତାହେଲେ ଆପଣଙ୍କୁ କେହି ବି ସିଲେକ୍ସନ୍ କରିବାରେ ରୋକିପାରିବେ ନାହିଁ। ଆପଣ ଅନରିଜର୍ଭ କାଟାଗୋରୀରେ ଆସିପାରିବେ।